শুনরে পাপিষ্ঠ বাড়ি মব্বা গর্ভে হই অন্ধ আশ্রমে কর্তব্য কলু কলসিত খেন খেন আমার পিতৃ অভিশাপ ঋষ্যমুখ পর্বতକୁ ଯେବେଠୁ ଆସିବୁ ବେଦୀ ଖଣ୍ଡ ହେବ ବକ୍ଷ ତଳ ଅନ୍ୟଥା ରହିବ କେବେ ଋଷି ଅଭିଶାପ ଅସମ୍ଭବ ଅସମ୍ଭବ야 ଅସମ୍ଭବ ଚିତ୍କାରେ ତବ ରାଜପୁରୀ ହେଲା ପ୍ରକମ୍ପିତ ଅଘଟଣ କିଛି ଘଟିଅଛି ଅବା हे ऋषि श्रेष्ठ फेराई नियो तुम दिव्य अभिशाप आश्चर्य କାହାନ୍ତି କାହାନ୍ତି ଋଷିବର ଦିଅ ଅଭିଶାପ रानी तारा असंभव घटना एक घटी प्रिय से कंपे मोर हिया हास्य लगे शुणी तुम बाक्य जार विरक्त गारिमा त्रिभुवने ख्यात जार बाहु पराक्रमे वीर माने गणति प्रमाद से पुणी भीतस्तत आज खोली क्यों नाथ चारुभाषी शुणिब से विषाद कहानी से आज को एक वर्ष पूर्वर फल मूल आउ जंतु गणे परिपूर्ण किस्किंदर देशे भक्षी मानू मध्य क्रांति मेटाइबा निश्चिंत लक्ष्मीकांत कमल
ନିର୍ଭୟରେ ବସି ମୋର ରାଜ୍ୟ ନିରୀହ ପ୍ରଜାଙ୍କୁ କରୁଅଛୁ ବଧ ଦୈତ୍ୟ କୁଳ ଶ୍ରେଷ୍ଠ ବୀର ମୁଁ ଦୁନ୍ଦବୀ ଦୈତ୍ୟ ପଦାଘାତ ନରକଗତିରେ ହୁଇ ବେଦନେ ନିଶ୍ୱାସେ ପ୍ରଶ୍ୱାସେ ମୋର ଭଗ୍ନ ହୁଏ ଅକାରିକା ଶୁଷ୍କ ମୋର ପ୍ରାଣ ଭୀରୁ ପ୍ରଜାଗଣ ପଳାୟନ କରୁଛନ୍ତି ଘର ଦ୍ୱାର ଛାଡ଼ି ବୃଥା ସ୍ମରଣ କୃପା କରୁଛୁ ଦୈତ୍ୟ ଦେଖୁଛି ନିଜ ବାହୁବଳେ ତୋର ପ୍ରଗାଢ଼ ବିଶ୍ୱାସ ତେଣୁ ମତ ଗର୍ଭେ ହୋଇଅଛୁ ଅନ୍ଧ କିନ୍ତୁ ଜାଣିନାହୁ ବାରିର ବଳ ବିଜୟ କେତେ ଆରେ ଅସୁର ପୁରିଲା ଟଙ୍କା କରୁ କେରେ ହୀନ କର୍ମରେ ଆରେ ଅସୁର ପୁରିଲା ଟଙ୍କା କରୁ କେରେ ହୀନ କର୍ମରେ ସଞ୍ଜୀବନୀ ପୁର ଚାକର ଆସିଲା ପାଣିକ ପଚିଲା କାମରେ ସେହି କାମରେ ଆରେ ଅସୁର ପୁରିଲା ଟଙ୍କା କରୁ କେରେ ହୀନ କର୍ମରେ କୁମର ମୁରାରୀ ବୀର ରାମ କରେ ସପ୍ତ ସାଗର ଶୁଣ ଅସୁର ଇନ୍ଦ୍ରକ କୁମର ମୁରାରୀ ବୀର ରାମ କରେ ସପ୍ତ ସାଗର ଶୁଣ ଅସୁର ଲଙ୍କାର ରାଜନ ମୋ ଭୟରେ ନ କେବେ କିମ୍ବା ନଗର ଶୁଣ ଅସୁର ଆରେ ଅସୁର ପୁରିଲା ଟକାର କରୁ କେରେ ହୀନ କର୍ମରେ
ଏକ ବର୍ଷ ହୋଇଯାଉ ତଥାପି ମୃତ୍ୟୁ ନଳବେ ଦୁରାଚାରୀ ବାରମ୍ବାର ଯୁଦ୍ଧ କ୍ଷେତ୍ର କରି ପଳାୟନ ତଥାପି ଧୁତୁଅଛି ସଙ୍ଗତେ ନା ବିନ୍ଦି କରିବି ମୁଁ ଯୁଦ୍ଧ ଏକ ବର୍ଷ ଯୁଦ୍ଧ ମୁଁ କରିବି ସମାପ୍ତ যুদ্ধ ପାଇଁ ହୋରେ ପ୍ରସ୍ତୁତ ମୂର୍ଖ ବେଶ ପ୍ରସ୍ତୁତ ମୁଁ
핑기디어 스마사드니 যথা দেশ মণিমা চাল চাল মন ইচ্ছা করিবি মু পুরাণ ମୋ ଜୀବନ ଥିବା ଯାଏ ତାପରେ ଫିଙ୍ଗି ଦେବି ନାହିଁ ଶ୍ମଶାନ ଭୂଇଁରେ ଧନରଖି ମୂର୍ତ୍ତ ରାକ୍ଷସ ନିଜେ ମୁହିଁ ଫିଙ୍ଗି ଦେବି ରାଜ୍ୟ ସୀମା ବାହାରକୁ